ଆଉ ସବୁ ଭଲ ତ? ଆଜି ଜଣେ ଅଭିଜ୍ଞ ଯାତ୍ରା କଳାକାରଙ୍କର ମାନସିକ ଅଚେତ ମନ୍ତବ୍ୟଟା ଶୁଣ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ। ନାଇଁ, ଇଏ କଣ କହିଲା? ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ। ନାଇଁ, ମାନେ ତମେ କହିବା ଆଗରୁ ମୁଣ୍ଡରେ ଭାବୁଛ ନା ଯାହା ତାହା କହୁଛ? ନବୀନ ବାବୁ ଜଗନ୍ନାଥ, ତାହେଲେ ଜଗନ୍ନାଥ କିଏ? ନାଇଁ ନାଇଁ, ବଡ ଦେଉଳ କଣ ପାଇଁ ଅଛି? ନବୀନ ଦେଉଳ କରିଦଉନ। ଇଏ ଘରେ ଜଗନ୍ନାଥଙ୍କ ଫଟୋ ଜାଗାରେ ନବୀନ ବାବୁଙ୍କ ଫଟୋ ପୂଜା କରୁଥିବ, ସେଥିପାଇଁ ତ ଏମିତି ମନ୍ତବ୍ୟ ଦଉଛି ଇଏ। ଇଏ କେତେ ଦିନ ଗଲେ ନବୀନ ଦେଉଳ ଗୋଟା ବନେଇକି ସେଠି ବିଜେଡି ନେତାଟା ଲଗେଇବ। ଇଏ ଅଭିଜ୍ଞ ଯାତ୍ରା କଳାକାର। ଇଏ ଯୋଉ ଚଷମାଟା ପିନ୍ଧିକି ବାଇଟ୍ ଦଉନି, ସେ ଚଷମାଟା ଖାଲି ଓହ୍ଲେଇ ଦଉ, ତାପରେ ଦେଖିବ ଆଖି ପୁରା ନାଲି ନାଲି ଥିବ ଗଞ୍ଜେଇ ନିଶାରେ। ସେଥିପାଇଁ ଇଏ କଣ କହୁଛି କିଛି ଜାଣିପାରୁନି। ତମ କଥା ତମ କାନରେ ବାଜୁଛି ଏଁ? ହଁ, ନବୀନ ବାବୁ ଭଲ କି ଖରାପ ତମକୁ ଯଦି ତୁଳନା କରିବାର ଥିଲା, ତମେ ସୃଷ୍ଟିର ଏତେ ସବୁ ଜିନିଷ ଅଛି, କାହା ସହ ବି ତୁଳନା କରିପାରିଥାନ୍ତ। କିନ୍ତୁ ସୃଷ୍ଟିକର୍ତ୍ତାଙ୍କ ସହ ତୁଳନା ସହନୀୟ ନୁହେଁ। କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ପ୍ରଭୁଙ୍କୁ ଯିଏ ଏମିତି ତୁଚ୍ଛ ମାନବ ସହ ତୁଳନା କରୁଛି, ଏମାନଙ୍କର ମାନସିକ ବିକୃତି ଜଣାପଡୁଛି। ହଁ ବା, ଭାଇପ ଛଡା କଥାବାର୍ତ୍ତା କଣ ଠିକ ନୁହେଁ। ତମେ ଦଳରେ ମିଶିଲ ବୋଲି ଏମିତି ମନ୍ତବ୍ୟ ଆଶାତୀତ ନୁହେଁ। ନା ମୁଁ କୋଉ ଦଳକୁ ସପୋର୍ଟ କରୁଛି, ନା କୋଉ ଦଳର ବିରୋଧରେ ଅଛି। ଏଠି କେବଳ ମୁଁ ମୋର ନିଜର ମନ୍ତବ୍ୟ ଦେଇଛି, ଯାହାକି ପ୍ରଭୁ ଜଗନ୍ନାଥଙ୍କ ଉପରେ ଥିଲା। ଏଇ ଏଇ ଅଭିଜ୍ଞ କଳାକାରଙ୍କର କିଛି ମନ୍ତବ୍ୟ। ଶେଷରେ ଏତିକି କହିବି, ଯଦି ମିଶିବ ବିଜେଡି ଦଳରେ, ଝୁଲିବ ନବୀନ କୋଳ। କୋଳ କଥା କହୁଥିଲି, କୋଳରେ, କୋଳରେ, ହଁ, କୋଳ। ବାସ୍ ବାସ୍ ବାସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ଦେଖ। ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କର। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।